ଉତ୍ପଡ଼ାରେ ଯେଉଁ ଜାଗା ଅଛି ଦେଖନ୍ତୁ, ଏ ଗାଡ଼ିରେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟର ଅଧିକାରୀମାନେ ଅଛନ୍ତି। ପାଞ୍ଚ ଦିନ ହେଲାଣି ଇଏ ରେଡ୍ ଚାଲିଛି, ଏବଂ ଇଏ ହେଉଛି ଦେଖନ୍ତୁ, ଇଏ ହେଉଛି ଝାଡ଼ଖଣ୍ଡର ଯିଏ ଅଛନ୍ତି କଂଗ୍ରେସ ରାଜ୍ୟସଭା ସଦସ୍ୟ, ଇଏ ତାଙ୍କ ମଦ ଭାଟି, ଏବଂ ଇଏ ଭିତରେ ଚାଲିଛି ରେଡ୍। ଏବଂ ସବୁଠୁ ବଡ଼ କଥା ହେଉଛି, ଏବଂ ଏଇ ଜାଗାରୁ ବର୍ତ୍ତମାନ ସୁଦ୍ଧା ଯାହା ଆକଳନ କରାଯାଉଛି, 240 କୋଟି ଟଙ୍କାର ନଗଦ ଟଙ୍କା ମିଳିଥିଲା। ଦେଶର ସବୁଠାରୁ ବଡ଼ ଆଇଟି ରେଡ୍ ଏବଂ ଓଡ଼ିଶାରେ ସବୁଠାରୁ ବଡ଼ ଆଇଟି ରେଡ୍, ଏତେ ସଂଖ୍ୟାରେ ଟଙ୍କା ମିଳିଥିଲା, ଶହ କୋଟି ଟଙ୍କା। ଏବେ ବି ଗଣନା ଚାଲିଛି ବଲାଙ୍ଗୀରର SBI ଶାଖାରେ। ଏବଂ ଯେଉଁ କଥା ଆସୁଛି ଯେ ସାହୁ ପରିବାର, ଦୁଇଟା ସାହୁ ପରିବାର, ଗୋଟେ ଯେ ଝାଡ଼ଖଣ୍ଡର କଂଗ୍ରେସ ସଦସ୍ୟ ସାଂସଦ, ଏବଂ ଆଉ ଗୋଟେ ଦୀପକ ସାହୁ ଯାହାଙ୍କ ସହିତ ଲିଙ୍କ ଚର୍ଚ୍ଚା ଆସୁଛି ଟୁକୁନି ସାହୁଙ୍କର। ଏବଂ ଦେଖନ୍ତୁ ଏଇଠି ଏବେ ବି ରେଟ୍ ଚାଲିଛି, ଏ ସସ୍ପେନ୍ସ ଭିତରେ ଅଛି ଯେ କ'ଣ ରେଟ୍ ଚାଲିଛି, କ'ଣ ଚାଲିଛି, ଏବଂ ୟା ଭିତରୁ କ'ଣ ବାହାରିବ। ଇଏ କାଲି ଗୋଟେ ଆସିଥିଲା, ଗୋଟେ ଯେଉଁ ଭଳି ଭାବେ ଖୋଳା ଚାଲିଥିଲା, ଏବଂ ବିଭିନ୍ନ ସମୟରେ ଯେଉଁ କଥା ସାମ୍ନାକୁ ଆସୁଛି ଏବେ ବି ଟଙ୍କା ଅଛି କି, ଏବଂ ସେପଟେ SBIରେ ଟଙ୍କା ଗଣନା ହେଉଛି। ଯେଉଁ କଥା ଆପଣ କହୁଥିଲେ ଯେ ଟୁକୁନି ସାହୁଙ୍କ ଲିଙ୍କ କଥା, ଏ ପୁରା ମଦ ବେପାର ଦୁଇଟା ସାହୁ ପରିବାର କଣ୍ଟ୍ରୋଲ କରୁଥିଲା, ଏବଂ ଏମାନଙ୍କର ମନ୍ତ୍ରୀମାନଙ୍କ ସହିତ ଲିଙ୍କର ସାଙ୍ଘାତିକ ଅଭିଯୋଗ ଆସୁଛି। ସେ ମନ୍ତ୍ରୀମାନେ ହେଲେ ଟୁକୁନି ସାହୁ, ନିରଞ୍ଜନ ପୂଜାରୀ, ତା ସହିତ ରାଜେନ୍ଦ୍ର ଢୋଲକିଆ ଏବଂ ପ୍ରଦୀପ ମାତ। ସେମାନଙ୍କ ଏରିଆରେ ହିଁ ଏ ଦେଶୀ ମଦ ଏବଂ ବିଦେଶୀ ମଦ କାରବାର ଚାଲିଥିଲା, ସବୁ ଦେଶୀ ମଦ ଭାଟି ଏଇ ଦୁଇଟି ପରିବାର ପାଖକୁ ଯାଇଥିଲା। ଏବଂ ଯେଉଁ କଥା ଆସୁଛି ଯେ ଟୁକୁନି ସାହୁଙ୍କର ଆଜି ଯେଉଁ ଆମେ ଖୁଲାସା କରିଥିଲୁ, ଅମ୍ଭାଲି ସ୍କୁଲ ଯେଉଁ ଯାହା ରହିଛି ଟିଟିଲାଗଡ଼ରେ, ସିଏ ହେଉଛି ଦୀପକ ସାହୁଙ୍କର। ଏବଂ ଦସ୍ତାବିଜ ସହିତ ମୁଁ ଦୃଢ଼ତାର ସହିତ କହିବି ଯେ ସବୁ ଜମି ଦୀପକ ସାହୁଙ୍କର ନୁହଁ, କିଛି ଜମି ସେ ତାଙ୍କ ନାଁରେ ଅଛି, ବାକି ଜମି ସେ ସରକାରୀ ଜମିକୁ ଜବରଦଖଲ କରିକି ସ୍କୁଲ କରିଛନ୍ତି। ଏବଂ ଇଏ କାହା ପ୍ରୋତ୍ସାହନରେ ହେଇଛି, ଇଏ ଟୁକୁନି ସାହୁଙ୍କର ପ୍ରୋତ୍ସାହନରେ ହେଇଛି ବୋଲି ଅଭିଯୋଗ ହେଇଛି। ଏବଂ ମ୍ୟାଡ଼ାମ ଟୁକୁନି ସାହୁ ଅହେତୁକ ଅନୁକମ୍ପା ଦେଖାଇଛନ୍ତି, ବଦଳରେ ସେ ତାଙ୍କୁ ଗାଡ଼ି ଉପହାର ଦେଇଛନ୍ତି, ତାଙ୍କ ନିର୍ବାଚନ ବେଳେ ମଦ ଦେଇଛନ୍ତି, ଇଏ ଅଭିଯୋଗ, ସାଙ୍ଘାତିକ ଅଭିଯୋଗ ଆସିଛି। ଏବଂ ଏହାର ରିଆକ୍ସନ ପାଇଁ ଆମେ ଯେତେବେଳେ ଚେଷ୍ଟା କରିଛୁ, ବାରମ୍ବାର ମୁଁ କଲ୍ କରିଛି, ନିଜେ ମୋ ନମ୍ବରରୁ କଲ୍ କରିଛି ଟୁକୁନି ମ୍ୟାଡ଼ାମଙ୍କୁ, କିନ୍ତୁ ମ୍ୟାଡ଼ାମ ରିସିଭ୍ କରିନାହାନ୍ତି, ଏବଂ ତାଙ୍କ ଲୋକ ରିସିଭ୍ କରିକି କହିଛନ୍ତି ମ୍ୟାଡ଼ାମ ବିଜି ଅଛନ୍ତି, ରିଆକ୍ସନ୍ ଦେଇପାରିବେନି। ମୁଁ ଏବେ ବି କହୁଛି ମ୍ୟାଡ଼ାମ, ଆପଣ ଯଦି ଦେଖୁଛନ୍ତି, ଆପଣ ଯେଉଁଠି କହିବେ ମୁଁ ଯାଇକି ଆପଣଙ୍କ ବାଇଟ୍ ନେବି, ଆପଣଙ୍କୁ ଲାଇଭ୍ ଦେଖେଇବି। କିନ୍ତୁ ଯେଉଁ କେଳେଙ୍କାରୀର ସାଙ୍ଘାତିକ ଅଭିଯୋଗ ଆସୁଛି, ସେ ସ୍କର୍ପିଓ ଗାଡ଼ି କଥା କୁହନ୍ତୁ, ଚାନ୍ଦା ଟଙ୍କା କୁହନ୍ତୁ, ଏବଂ ସେ ଅମ୍ଭାଲି ସ୍କୁଲର ସବୁ କାର୍, ସବୁ ବସ୍ ଲାଗୁଥିଲା ବିଜେଡ଼ିର ପ୍ରଚାରରେ, ବିଜେଡ଼ିର ପ୍ରୋଗ୍ରାମରେ, ଏସବୁ ପଛର ରହସ୍ୟ କ'ଣ, ଏ ସନ୍ଦେହ ଘରକୁ ଆସୁଛନ୍ତି ମ୍ୟାଡ଼ାମ ଟୁକୁନି ସାହୁ, ତାର ଉତ୍ତର ଦେବାର ଆବଶ୍ୟକତା ରହିଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।